ଟିଟିଲାଗଡ଼ରେ ଲଜ୍ଜା ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ। ହସ୍ପିଟାଲ ନିକଟରେ ଥିବା ଆହାର କେନ୍ଦ୍ର କର୍ମଚାରୀଙ୍କ ନାଁରେ ଆସିଥିଲା ଅଭିଯୋଗ। ନ୍ୟାୟ ନ ମିଳିବାରୁ ଉପଜିଲ୍ଲାପାଳଙ୍କୁ ଗୁହାରି ଜଣାଇଲେ ଗର୍ଭବତୀ ନାବାଳିକା। ଚାଷୀଙ୍କୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଖରିଫ ଋତୁରେ 50% ଉଷୁନା ଚାଉଳ କିଣିବା ନେଇ କେନ୍ଦ୍ରର ପ୍ରସ୍ତାବକୁ ବିଜେଡିର ଟାର୍ଗେଟ ହେଲେ ଉଷୁନା ବଦଳରେ ଅରୁଆ ଦେବା ନେଇ ଥିବା ଗାଇଡ୍ଲାଇନ୍ ନେଇ ଚୁପ୍ ବିଜେପିର ଜବାବ। ମଣ୍ଡି ସମସ୍ୟା ଲୁଚାଇବାକୁ ଶାସକ ଦଳର ନୂଆ ଚାଲ। ଆରଟିଓ ଅଫିସରେ ଟେଣ୍ଡର ଫିକ୍ସିଂ କେଳେଙ୍କାରୀ। ଆଇପି କ୍ୟାମେରା କିଣାରେ ପରିବହନ କମିଶନରଙ୍କ ସମ୍ପୃକ୍ତି ଅଭିଯୋଗ। ନିର୍ଦ୍ଦିଷ୍ଟ କମ୍ପାନୀକୁ ଅନୁକମ୍ପା। ଦୁଇଟି ସଂସ୍ଥା ନାଁରେ ଜଣେ ଲୋକ କରିଛନ୍ତି ଆବେଦନ। ଜଳଭଣ୍ଡାର ନିକଟରେ ଜଳ କଷ୍ଟ। କଳାହାଣ୍ଡି ଇନ୍ଦ୍ରାବତୀ ଜଳଭଣ୍ଡାର ନିକଟରେ ଶୋଷିଲା ତଳଟେମେରା ବାସିନ୍ଦା। ପିଇବାକୁ ଚୁଆ ପାଣି ଭରସା। ରାଜ୍ୟରେ ଏବେ ବି 27,800 ଗାଁରେ ପହଞ୍ଚିନି ପାଇପ୍ ପାଣି। 2020ରେ ଟାର୍ଗେଟ ଫେଲ୍ ପରେ 2025 ନୂଆ ଡେଡ୍ଲାଇନ୍। କେନ୍ଦ୍ରାପଡ଼ା ରାଜନଗରରେ ବାଲି ବାପିଆଙ୍କ ରାଜ ତାଗିଦ କରିବାରୁ ତହସିଲଦାରଙ୍କ ଘରକୁ ପେଟ୍ରୋଲ ବୋମା ଆକ୍ରମଣ। ପୁଲିସ ସୁରକ୍ଷା ଲୋଡ଼ିଲେ ପ୍ରଶାସନିକ ଅଧିକାରୀ। ଏବେ ସୁଦ୍ଧା ଗିରଫଦାରୀ। ନୂଆ ଶୈଳୀରେ ସାଇବର ଠକେଇ। କଷ୍ଟମର କେୟାର ନାଁରେ ଆସିଥିଲା ଅଫର। ବ୍ୟକ୍ତିଗତ ତଥ୍ୟ ଦେବା ପରେ ଆକାଉଣ୍ଟରୁ 2,50,000 ଟଙ୍କା ସଫା। ଠକେଇର ଶିକାର କଳାହାଣ୍ଡି ଭବାନୀ ପାଟନାର ବରିଷ୍ଠ ନାଗରିକ। ସୁନ୍ଦରଗଡ଼ ଭବାନୀପୁର ଗାଁ ସାଥୀ ହତ୍ୟାର ପର୍ଦ୍ଦାଫାସ। ପରକିଆ ପ୍ରୀତିରୁ ଶାଶୁ ଜ୍ୱାଇଁ ମିଶିକି କରିଥିଲେ ବିଭତ୍ସ ହତ୍ୟା। ଗତ ଗୁରୁବାର ପୋଖରୀରୁ ମିଳିଥିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ପାକିସ୍ତାନରେ ଆନ୍ଦୋଳନ କିନ୍ତୁ ହାତରେ ମୋଦିଙ୍କ ଫଟୋ। ସିନ୍ଧୁ ପ୍ରଦେଶ ଗଠନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହଯୋଗ ଲୋଡ଼ିଲେ ଆନ୍ଦୋଳନକାରୀ ସିନ୍ଧି। ଆତଙ୍କବାଦୀଙ୍କ ସ୍ୱର୍ଗ ପାକିସ୍ତାନଠୁ ଅଲଗା ହେବାକୁ ଦାବି। ରାଜ୍ୟରେ କରୋନା ଟିକାକରଣ ନେଇ ବଢ଼ିଲା ସେସନ ସାଇଟ। ଦ୍ୱିତୀୟ ଦିନରେ 380 ସେସନ ମାଧ୍ୟମରେ 31,902 ଜଣଙ୍କୁ ଟିକା। 25 ତାରିଖ ସୁଦ୍ଧା 1698 ସେସନ ସାଇଟରେ 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ।